ୱେଲକମ୍ ଟୁ ଫ୍ୟାସନ୍ ଫିଲ୍ଟର୍ ଦିସ୍ ଇଜ୍ ଲୋପା ମୁଦ୍ରା ୟୋର୍ ଷ୍ଟାଇଲ୍ ଗାଇଡ୍ ଫ୍ୟାସନ୍ ଫିଲ୍ଟର୍ର ପ୍ରତ୍ୟେକ ଏପିସୋଡ଼୍ରେ ଆମ ଏକ୍ସପର୍ଟ ଆପଣଙ୍କୁ ଜଣାନ୍ତି ଫ୍ୟାସନ୍ ରିଲେଟେଡ୍ ଅନେକ ଅପଡ଼େଟ୍ସ ଏବେ ଆସୁଛି ୱେଡ଼ିଂ ସିଜନ୍ ୱେଡ଼ିଂ ସିଜନ୍ରେ ବହୁତ ପ୍ରକାର ପାର୍ଟି ହୋଇଥାଏ ଏବଂ ରିସେପ୍ସନ୍ ଲୁକ୍ ପାଇଁ ବ୍ରାଇଡ୍ ମାନେ ସବୁଠୁ ବେଶୀ ୱରିଡ୍ ହୋଇଥାନ୍ତି ଏବଂ ଏହି ରିସେପ୍ସନ୍ ଲୁକ୍ ପାଇଁ ଆଜିକାଲି ଡିଜାଇନର୍ମାନେ କ୍ରିଏଟ୍ କରୁଛନ୍ତି ବିଭିନ୍ନ ପ୍ରକାର ଲୁକ୍ ତ ଆଜି ଆମେ ଜାଣିବା ଏମିତି କିଛି ରିସେପ୍ସନ୍ ଲୁକ୍ ବିଷୟରେ କିଛି ମେକଅପ୍ ବିଷୟରେ ଜାଣିବା ଆଉ ଆମେ ଭେଟିବା ଜଣେ ଓଲିଉଡ଼୍ର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍କୁ ତାହେଲେ ଷ୍ଟାର୍ଟ କରିବା ଆଜିର ଏପିସୋଡ୍ ଆମ ଇଣ୍ଡିଆନ୍ ୱେଡ଼ିଂରେ ଆମେ ବହୁତ ପ୍ରକାର କଲର୍ସକୁ ଆଡ଼୍ କରୁ ଏବଂ ବ୍ରାଇଟ୍ କଲର୍ସକୁ ଆଡ଼୍ କରୁ ଜରିଠୁ ଆରମ୍ଭ କରିକି ସିଲ୍ଭର ଗୋଲ୍ଡେନ୍କୁ ଆମେ ଇନକ୍ଲୁଡ଼୍ କରୁ ଏବଂ ଯେତେବେଳେ ବ୍ରାଇଟ୍ କଲର୍ସ ପିନ୍ଧନ୍ତି ସେତେବେଳେ ଆମେ ମେକଅପ୍ ମଧ୍ୟ ଆମେ ବହୁତ ହି ବ୍ରାଇଟ୍ ନେବା ପାଇଁ ପସନ୍ଦ କରନ୍ତି କିନ୍ତୁ ଆଜିକାଲି ଟ୍ରେଣ୍ଡ ଚେଞ୍ଜ ହୋଇଛି ଡିଜାଇନର୍ମାନେ ବହୁତ ପ୍ରକାର କଲର୍ସକୁ ଇନକ୍ଲୁଡ଼୍ କରୁଛନ୍ତି ପେଷ୍ଟେଲ୍ ସେଡ୍ସକୁ ମଧ୍ୟ ବ୍ରାଇଡ଼୍ମାନେ ବହୁତ ହି ପ୍ରିଫର କରୁଛନ୍ତି ଏହି ପେଷ୍ଟେଲ୍ ସେଡ୍ ଯେତେବେଳେ ଆପଣ ପିନ୍ଧୁଛନ୍ତି କିଛି ଲାଇଟ୍ ସେଡ୍ସ ଆପଣ ଆପଣଙ୍କ ରିସେପ୍ସନ୍ ଲୁକ୍ରେ ପିନ୍ଧିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କ ମେକଅପ୍ କେମିତି ହେବା ଦରକାର ଆମେ ଜାଣିବା ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ପ୍ରସନ୍ନ ସେ ଆମକୁ କହିବେ ଆଉ ଆମ ସହିତ ଅଛନ୍ତି ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଜୟା ତାଙ୍କୁ ଗୋଟେ ସୁନ୍ଦର ରିସେପ୍ସନ୍ ଲୁକ୍ ଦେଉଛନ୍ତି ପ୍ରସନ୍ନ ଜାଣିବା ଜୟାଙ୍କୁ ଗୋଟେ ଫ୍ୟୁଜନ୍ ଭର୍ସନ୍ର ରିସେପ୍ସନ୍ ଲୁକ୍ ଦେଇଛେ ଯେଉଁଟା ଟ୍ରାଡିସନାଲ୍ ରିସେପ୍ସନ୍ ଲୁକ୍ରୁ ଟିକେ ଅଲଗା ଅଛି ଏଇଟା ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ଆମେ ଦେଇଛେ ପର୍ଟିକୁଲାର୍ଲି ଆପଣ ଦେଖିବେ ତାଙ୍କ ଶାଢ଼ୀ ଆଉ ବ୍ଲାଉଜ୍ ଯେଉଁଟା ଅଛି ସେଇଟା ଏତେ ହେଭି ନାହିଁ ଆଉ ସେଥିପାଇଁ ଆମେ ଟିକେ ତାଙ୍କୁ ମେକଅପ୍ରେ ଇନଷ୍ଟେଡ୍ ଅଫ୍ ଟ୍ରାଡିସନାଲ୍ ଲୁକ୍ ଆମେ ତାଙ୍କୁ ଗୋଟେ ସ୍ମୋକି ଆଇ ଦେଇଛେ ଯେଉଁଟା ଟିକେ ଫ୍ୟୁଜନ୍ଡ ବାଲା ଭର୍ଜନ୍ କ୍ରିଏଟ୍ କରିବ ତାଙ୍କ ଲୁକ୍ରେ ଆଜିକାଲି ଆଉ କେହି ସେ ଟ୍ରାଡିସନାଲ୍ ଲୁକ୍ ପ୍ରିଫର୍ କରୁନାହାନ୍ତି ଆଗରୁ ଟ୍ରାଡିସନ୍ ଥିଲା ସମସ୍ତେ ପାଟ ଶାଢ଼ୀ ପିନ୍ଧୁଥିଲେ ଆଣ୍ଡ ବନ୍ ବନାଉଥିଲେ ଆଣ୍ଡ ମେକଅପ୍ ବି ସେଇ ଟାଇପ୍ର ହିଁ କରୁଥିଲେ ଟ୍ରାଡିସନାଲ୍ ମେକଅପ୍ ବଟ୍ ଏବେ ସମସ୍ତେ ପ୍ରିଫର୍ କରୁଛନ୍ତି ଟିକେ ଶଟଲ୍ ମେକଅପ୍ ଦେବେ ଆଣ୍ଡ ସ୍ମୋକି ଆଇ ତ ଜେନେରାଲି କେହି ରିସେପ୍ସନ୍ ପାଇଁ ପ୍ରିଫର୍ କରନ୍ତିନି କିନ୍ତୁ ଆଜି ଆମେ ଜୟାଙ୍କୁ ସ୍ମୋକି ଆଇର ଲୁକ୍ ଦେଇଛେ ଟିକେ ଫ୍ୟୁଜନ୍ କ୍ରିଏଟ୍ କରିବା ପାଇଁ ଟିକେ ରୋଜେସ୍ ବି ଲଗେଇଛେ ତାଙ୍କ ହେୟାର୍ଡ଼ୁ ଯେଉଁଟା ବନେଇଛି ସେଇଟା ବି ଟ୍ରାଡିସନାଲ୍ ହେୟାର୍ଡ଼ୁ ନାହିଁ ତାକୁ ବି ଆମେ ଗୋଟେ ୱେଷ୍ଟର୍ଣ୍ଣ ହେୟାର୍ଡ଼ୁ ଦେଇଛେ ସୋ ଅଲ୍ ଟୁଗେଦର୍ ଆପଣ ଦେଖିବେ ତାଙ୍କ ଲୁକ୍ଟା ଇଣ୍ଡୋ ୱେଷ୍ଟର୍ଣ୍ଣର ଗୋଟେ ଫ୍ୟୁଜନ୍ ଅଛି ଆମେ ଦେଖିପାରିବା ଜୟାଙ୍କ ଶାଢ଼ୀର କମ୍ବିନେସନ୍ ପିଙ୍କ୍ ଆଉ ରେଡ଼୍ର ଅଛି
आउ तंका ब्लाउज अछि गोल्डन कलर रो आउ जेहेतु हमें स्मोकी आइज दे छे तंकु सेतरे टिके ग्लिटर लगे छे फॉर साइनी इफेक्ट रिसेप्शन रो लुक पाई आमे जेतेले स्मोकी आइज भी बनाउ छे स्मोकी आई डजंट मीन इट विल कम इन ब्लैक ओनली आमे स्मोकी आइज रो डिफरेंट कलर भी ऐड करि पारिबा किछि टाइम तो आमे मैच करिके तंका अटायर को मैच करिके करि पारिबा आउ किछि टाइम तंको कंट्रास्ट लुक रे भी आमे आई मेकअप करि पारिबा बिकॉज मेकअप रो मोस्ट इंपोर्टेंट हाइलाइटेड वर्जन थाए तंको आई मेकअप आउ तंका लिपस्टिक सो मेकअप आर्टिस्ट जहाँ भी प्ले करंती तंको प्ले थाए सबुबेले तंका आई मेकअप आउ लिपस्टिक रो कॉम्बिनेशन रे सो क्रिएटिविटी कम्स आउट ऑफ दैट हाउ वेल दे कैन फ्यूजन और हाउ वेल दे कैन मैच और कंट्रास्ट द लिपस्टिक आई मेकअप विद द कलर ऑफ द ड्रेस जेतेबेले मेकअप कथा आसुची आमर गोटे प्राइमरी फोकस रहुची कि यंग लुक आसीबा दरकार एंड बहुत ही नेचुरल लुक आसीबा दरकार Thank you.